লোভରେ ତମେ ମତେ ତମ ସୁରଜ ଭାଇ ନାଁରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରୁଛ ନା? ହେଲେ ମନେ ରଖ, ଧନ ସମ୍ପତ୍ତିର ଲୋଭ କେବେ ମତେ ବାଟମଣା କରିପାରିବନି। ଏ ଦୁନିଆ ଯାକର ସବୁ ସମ୍ପତ୍ତି ଆଣି ମୋ ପାଦ ତଳେ ଓଜାଡ଼ି ଦେଲେ ବି ଆଉ କାନାର ସିନ୍ଦୁର ମୋ ମଥାରେ କେବେ ଲାଗିପାରିବନି। ଆରେ ତୁମ ମତରେ ସତ ସତିକା ସିନ୍ଦୁର ଲାଗିବନି, ଲାଗିବ ମିଛ ସିନ୍ଦୁର। ତମେ ସିନ୍ଦୁର ପିନ୍ଧିବାର ଅଭିନୟ କରିବ। ଶଙ୍କର, ଅଭିନୟ କଣ ମୁଁ ଜାଣିନି। ତମକୁ ମୁଁ ଶେଷ ଥର ପାଇଁ କହିଦଉଛି, ତମ ଛଡା ଦୁନିଆରେ ମୁଁ କାହା ନାଁରେ ବି ସିନ୍ଦୁର ପିନ୍ଧି ପାରିବିନି। ନା ତମେ ଯଦି ଏମିତି ଅବୁଝା ହବ, ମତେ କେହି ବୁଝେଇ ପାରିବେନି, କିଛି ମତେ ବୁଝେଇ ପାରିବେନି। ମାକେ କଣ ହେଇଛି ବେ? କଣ ହେଇଛି? କଣ ଏମିତି ପାଟିତୁଣ୍ଡ କରୁଛ କଣ ପାଇଁ? କଣ ହେଇଛି? ଅଙ୍କଲ ସୁଲଗ୍ନା ମୁଁ ବୁଝେଇ ବୁଝେଇ ଥକି ଗଲିଣି। ସେ ସୁରଜ ଭାଇକି ବାହା ହେବାକୁ ରାଜି ହଉନି। ରାଜି ହଉନି? ନା। କାଇଁ ରାଜି ହଉନି? ପଚାରୁନାହାନ୍ତି। ଏଇଟା କଣ ସତ ବାହାଘର? ଓଟା ନା ମିଛି ମିଛିକା ବାହାଘର? ମାମୁ, ଆଁ? ବାହାଘରେ ସତମିଛ କିଛି ବି ନଥାଏ। ଆଉ ଯୋଉ ପୁରୁଷ ଯୋଉ ନାରୀ ମଥାରେ ପ୍ରଥମେ ସିନ୍ଦୁର ପିନ୍ଧାଏ ହଁ। ସେ ହିଁ ତା ସ୍ୱାମୀ। ହସେଇଲୁ ଆଣିଛି ତୋ ମାମୁଁ ଘରେ ଘରେ ତିଆରି ହସେଇ ଦେଲୁ। କଣ ସେ? ଆରେ ବେଦି ବନ୍ଧା ହବ ନା ବ୍ରାହ୍ମଣର ମନ୍ତ୍ର ପାଠ ଶୁଭିବ? ଆଉ ସୁରଜ ହାତରେ ସିନ୍ଦୁର ଲଗେଇ ଏଇ ଶଙ୍କର ତୋ ମଥାରେ ସିନ୍ଦୁର ଲଗେଇଦେବ।